ଅନୁଷ ତୁ ତିଆରି କରି ଦେଖା ତ ଡଙ୍ଗା ଧୂପକାଠି କୋଳରେ ମଧୁଗୁଞ୍ଜ ଧୂପକାଠିରେ ତିଆରି ହେଇଛି। ହେଲା ଆଗରେ ମୋର ବଣ୍ଡଟା ବା ନିଆଁ ଲଗା ନିଆଁ ଲଗା। ହଁ ଯିବ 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 ଇଏ ବା ପଉନ ମଧୁଗୁଞ୍ଜ ଉଲ୍ଟି ପଡିବ ରେ। ବ୍ଲଗର ହେଇଯିବ ବ୍ଲଗର। ତିଆରି କରିଦେଇଛି ଫୋପାଡ଼ି ଦେଲେ ପାଣି ଭିତରେ। ଅନୁଷ ତୁ ତିଆରି କରି ଦେଖା ତ ଡଙ୍ଗା ହଁ ପରା ଧୂପକାଠି କୋଳରେ ଏପଟେ ଦେବୁ ଆଜି ଅନୁଜ ହବ ଭାଇରାଲ ଲଗେଇବା ପାଇଁ ମାନେ ଝୁଝୁରେ ଲଗେଇବା ପାଇଁ କରୁଛି। ଡଙ୍ଗାରେ ତା ଡଙ୍ଗାରେ ମଧୁଗୁଞ୍ଜ ଧୂପକାଠିରେ ତିଆରି ହେଇଛି। ମଧୁଗୁଞ୍ଜ ଧୂପକାଠି ହଉ ହଉ ମାନୁ ତତେ ଦେଲି ପରା ମତେ ଦେଇଛି କେତେବେଳେ ଆଉ କଣ ମାର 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 ଶୀତ ଦିନ ଆରେ ଏଇଟା ଗୋଟେ ଡିଆସିଲି ମାରି ମାନି ଗାଧେଇନି ଇଏ ଗାଧେଇନି ହାତ ଥରି ଯାଉଛି। ଇଏ ମୋ ଦଉନି ଏଠି ପିଲା କହିଲେ ଲିଭି ଗଲେ ମନ ଗୁଡ଼ାର ଅନ୍ଧାରା ଦେଖାଉଛି ପାଗଳା ନା ମୋବାଇଲ ଘରେ ଫୁଲ ହେଇଗଲି ସତ ଛାଡୁନି। ଲାଗୁଛି କାଇଁ ବ୍ୟସ୍ତ ହଉଛୁ? କାଗଜ ଟଙ୍କାରେ ମାରିବୁ ବୁଡିଯିବ। ତୁ କାଗଜ ଟଙ୍କା ମାନୁ ତଉନୁ ଗୋଟେ କେମିତି ହବ ତାদের ଦଉନୁ ଦୀପଟା ଦେ ଗୋଟେ ନା ବଳେଇନୁ ଦୀପ ଆଣିଛି ରେ। ଆରେ ଦୀପ ଉଠେ ନା ଜଳିଯିବ ଦେ ଦେ ହେଲା ଆଗରେ ମୋର ବଣ୍ଡଟା ବା ନିଆଁ ଲଗା ନିଆଁ ଲଗା। ଭିଡିଓ କର ଦେখ ପୁରା ତୋର ଆଉ ଦୋକାନରେ ଅଞ୍ଜ ଦେଖିଲି ଟଙ୍କା ଠିକ ହେଲା ତ ଦେଖିଲି ଅଞ୍ଜ ଅଞ୍ଜ ମୋ ଠିକ ଅଛି ଦେଖିଲି ଅଞ୍ଜ ଦେଖିଲେ ଟିକେ ସେଇଟା କଣ ଲାଗୁଛି କ୍ୟାମେରା ତମର ଚାଲ ଆରେ ମୁଁ ଦିଟା ନେଇ ମୋର କିଏ ଗୋଟେ ଭିଡିଓ କରିବ ମୁଁ କେମିତି ଧରି ଏ ଅନୁତା ଭସେଇକି ଆ ଜଲ୍ଦି ମତେ ଦେଖା ହଁ ଯିବ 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 ଇଏ ବା ପଉନ ମଧୁଗୁଞ୍ଜ ଉଲ୍ଟି ପଡିବ ରେ। ଏଇଠି ଜଣା ପଡୁଛ ଦି ଜଣ ସାମିଲ ଯାଉଛି ନା ଅଧା ଅଧା ଅଲଗା ଅଲଗା ଯାଉଛି। କାର ଗଲା ବୁଡିଲା। ଆରେ ଇଏ କଣ ଦି ଜଣ ଲଗା ଲଗି ସଭା ଆଗରେ ଆଉ ଯୋଉ ବାଉଣ୍ଡ ଅକନ ଗାତ ମାରି ମାରି ଖାଆନ୍ତି। ଏଇ ଦେଖି ଦେଖି